ସେତେବେଳେ କଲେଜରେ ପଢୁଥିଲି। ମୋର ବୟସ 17 ଆଉ ମୋର ଦେହ 34, 28 ଆଉ 34। ଗୋଲ ଗୋଲ ଦୁଧ ଆଉ ଗୋଲ ଗାଣ୍ଡି। ମୋର ଜଣେ ସମ୍ପର୍କୀୟଙ୍କର ବାହାଘର ଯୋଗୁ ମୁଁ ଗାକୁ ଆସିଥାଏ। ଆଉ ସେଠିକି ମୋ ମାଉସୀଙ୍କ ଝିଅର ସ୍ୱାମୀ ଆସିଥିଲେ। ସେ ଦେଖିବାକୁ ଖୁବ ସୁନ୍ଦର। ତାଙ୍କ ନଜର ଭି ମୋ ଉପରେ ସବୁବେଳେ ଥାଏ। ହଉ ଏବେ ଷ୍ଟୋରିକୁ ଆସୁଛି। ବାହାଘର ଦିନ ସମସ୍ତେ ତାଙ୍କ ଘରେ ବ୍ୟସ୍ତ ଥାନ୍ତି। ମୁଁ ଘରକୁ ଆସିଥାଏ ରେଡି ହେଇଯିବାକୁ। ଘରେ ଆସି ମୁଁ ମେନ୍ କବାଟ ବନ୍ଦ କଲି। ଘରେ କେହି ନବାରୁ ମୁଁ କବାଟ ଖୋଲା କରି ପିନ୍ଧୁଥିଲି। ଲେହେଙ୍ଗାର ସ୍କର୍ଟ ପିନ୍ଧି ବ୍ରା ପିନ୍ଧୁଥାଏ ଦେଖୁଲି ଜିଜୁ ମୋର କବାଟ ପାଖରେ ଠିଆ ହେଇ ମତେ ଗୋଟେ ଲୟରେ ଦେଖୁଛନ୍ତି। ତାଙ୍କୁ ଦେଖ ମୁଁ ଚୁନି ନେଇ ମୋ ଦୁଧ ଘୋଲେଇ ପକେଇଲି। ବ୍ରାଟା ହାତରୁ ଖସି ପଡିଲା ଆଉ ଦୁଧ ଦୁଇଟା ନେଟ୍ ଚୁନିରେ ପୁରା ଦେଖାଯାଉଥିଲା। ମୋର ସେଥ ପ୍ରତି ଧ୍ୟାନ ନଥାଏ। ମୁଁ ହଡବଡା ହେଇ ପଚାରିଲି ତମେ ବାହାଘରକୁ ଯାଇନ କି? ସେ କହିଲେ ମୋ ଦେହ ଭଲ ନଥିବାରୁ ମୁଁ ପଳେଇ ଆସିଥିଲି। ହେଲେ ଏବେ ବହୁତ ସତେଜ ଲାଗୁଛି। ମୁଁ କହିଲି ହୋ ଆଉ କବାଟ ବନ୍ଦ କରିବାକୁ ଆସିଲି। ସେମିତି ଚୁନିରେ ମୋ ଦୁଧ ଲୁଚେଇକି ମୁଁ ଆସିଲି। ଆଉ ହଠାତ୍ ସେ ମୋ ଦୁଧ ଭୁଣ୍ଡିରେ ହାତ ମାରିଦେଇ କହିଲେ ଏବେ ଆଉ କଣ ଲୁଚାଉଛ? ତାଙ୍କ ହାତ ବାଜି ମୋ ଦେହରେ ଶିହରଣ ଖେଳିଗଲା। ମୁଁ ତାଙ୍କୁ ଖାଲି ଚାହିଁ ରହିଲି। ସେ ଭିତରକୁ ଆସି ମୋ ହାତ ଧରି ଖଟ ଉପରେ ବସେଇଲେ ଆଉ କହିଲେ ଶାଳି ଅଧା ଘର ବାଲି। ଏତିକି କହୁ କହୁ ମୋ ଚୁନି ଉପରୁ ଅନ୍ୟ ଭୁଣ୍ଡିକୁ ଚିମୁଡ଼ି ଦେଲେ। ମୁଁ କହିଲି ଏମିତି କଣ କରୁଛ? କିନ୍ତୁ ମୋ ବିଆରେ ପାଣି ଗଲୁ ମାରିଲାଣି। ଆଗରୁ ଦିଦି ମତେ କୁହେ ଜିଜୁ ତାକୁ ପାଟିରେ ଆଉ ଗାଣ୍ଡିରେ ଗେହନ୍ତି ଆଉ ଡଗି ପୋଜରେ ଗେହନ୍ତି ବୋଲି, ଯୋଉଟା ମୋ ବୟଫ୍ରେଣ୍ଡ ଦେଇପାରେନି। ସେଇ ସବୁ କଥା ମୋ ମୁଣ୍ଡରେ ଚାଲୁଥାଏ। ଜିଜୁ କହିଲେ ମୁଁ କାହାକୁ ବି କହିବିନି ଆଉ ଦିଦି ବି ଜାଣିବେନି। ଘରେ କେହି ନାହାନ୍ତି, କେହି ଜାଣିବେନି। କହୁ କହୁ ହଠାତ୍ ମତେ ଫିସ୍ କରିବାକୁ ଲାଗିଲେ ଆଉ ମୁଁ ଟିକେ ସମୟ ପରେ ତାଙ୍କୁ ଧରି କିସ୍ କରିବା ଚାଲୁ କଲି। ସେ ଖୁସି ହେଇ ମୋ ଦୁଧ ଚିପି ପକେଇଲେ। ଡାହାଣ ଦୁଧ ଚିପିବାରୁ ମୁଁ ତାଙ୍କ ବାମ ହାତ ଆଣି ମୋ ବାମ ଦୁଧ ଧରେଇଦେଲି। ସେ ଚୁମା ଦେବା ଛାଡ଼ି ମତେ ଦେଖୁଲେ ଆଉ କହିଲେ ଏମିତିରେ ମୁଁ ଜମା ତମକୁ ଗେହିବିନି। ତମକୁ ପୁରା ଲଙ୍ଗଳା ହବାକୁ ପଡିବ। ମୁଁ କହିଲି ତମେ କରିଦିଅ ନା। ସେ ମତେ ପୁରା ଲଙ୍ଗଳା କରି ପକେଇଲେ ଆଉ ମତେ ବେଡ ଉପରେ ଶୁଆଇ ଦେଇ ନିଜେ ଲଙ୍ଗଳା ହୋଇ ପଡିଲେ। ମୋ ଉପରକୁ ଆସି ମୋ ଦୁଧକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲେ। ମତେ ଭାରି ମଜା ଆସୁଥାଏ। ତାଙ୍କ ମୋଟା ବାଣ୍ଡଟା ମୋ ଦେହରେ ଘଷି ହୁଥାଏ। ପୁରା ପୁରୀ ଲଙ୍ଗଳା। ଦେହ ଉପରେ ଦୁଧ ଚୁଷିଲେ ବିଆର ପାଣି ବନ୍ଦ ହଉନଥାଏ। ମୁଁ ଆନନ୍ଦରେ ଆହ ଓ ଦହ ହଉଥାଏ। ସେ ମୋ ଦୁଧ ଖାଇଲା ପରେ ଉଠି ଆସି ବାଣ୍ଡକୁ ମୋ ମୁହଁ ଉପରେ ରଖ ମୋ ବିଆ ରସ ପିଇଯିବାରେ ଲାଗିଲେ। ମୁଁ ଆନନ୍ଦରେ ବାଣ୍ଡକୁ ପାଟି ଭିତରକୁ ନେଇ ଚୁଷିବାରେ ଲାଗିଲି। କିଛି ସମୟ ପରେ ସେ ଉଠିଗଲେ ଆଉ କହିଲେ ବାଣ୍ଡ ଆଜି ଶାନ୍ତି ହେଇଗଲା ମୋର। ଆଉ ଦୁଧ ମଝିରେ ବାଣ୍ଡ ଘଷି ଚାଲିଲେ। ମୁଁ ଦୁଧ ଦୁଇ ହାତରେ ଧରି ଘଷୁଥାଏ। ମୋର ବିଆ ଆଉ ସମ୍ଭାଳି ପାରୁନଥାଏ। ମୁଁ କହିଲି ପ୍ଲିଜ ମତେ ଗେହି ଦିଅ, ମୁଁ ଆଉ ସମ୍ଭାଳି ପାରୁନି। ସେ ହସି ହସି ଆସିକି ମୋ ବିଆରେ ଜିଭ ଲଗେଇ ଚାଟିଲେ ଆଉ କହିଲେ ଡଗି ହବ କି? ମୁଁ ତ ସେୟା ଖୋଜୁଥାଏ। ଏତେ ମୋଟା ଆଉ ବଡ ବାଣ୍ଡକୁ ଦେଖ। କାହାର ବା ଇଚ୍ଛା ନ ହବ କହୁନ? ମୁଁ ସୁନା ପିଲା ଭଳିଆ ଡଗି ପୋସିସନରେ ରହିଲି ଆଉ ଜିଜୁ ବାଣ୍ଡକୁ ଆଣି ମୋ ବିଆ ମୁହଁରେ ଘଷି ଜୋର କି ଭିତରକୁ ପୂରେଇ ଦେଲେ। ଆ ଡହ ମୋ ପାଟିରୁ ଶିକ୍ଷାର ବନ୍ଦ ହଉନଥାଏ। ଜିଜୁ ମୋ ପାଟିରେ ହାତ ଦେଇ କହିଲେ କିଏ ଶୁଣିବ? ଆଉ ମୋ ମୁହଁରେ ହାତ ରଖ ଜୋରରେ ଗେହି ଚାଲିଲେ। ମୁଁ ମୋ ଦୁଧକୁ ଦଳି ପକାଉଥାଏ। ପାଟିରେ ଜିଜୁଙ୍କ ହାତ ବାରୁ ଶବ୍ଦ ବାହାରୁ ନଥାଏ। ଏମିତି କିଛି ସମୟ ଗେହିଲା ପରେ ମୁଁ ଝଡ଼ିଗଲି। ଜିଜୁ କିଛି ସମୟ କରିବା ପରେ ବୀର୍ ସବୁ ବାହାରିବା ଆଗରୁ ବିଆରୁ କାଢି ଆଣିଲେ ଆଉ ମତେ ଆଣ୍ଠେଇ ଦେଇ ମୋ ପାଟିରେ ଜୋର ଜୋର ଗେହି ଚାଲିଲେ। ଆଉ ବୀର୍ଜ ବାହାରିଲା ବେଳେ ସବୁ ଯାକ ମୋ ଦୁଧ ଉପରେ ପକେଇ ଦେଲେ। ମୁଁ ସେମିତି ଲଙ୍ଗଳା ହେଇ ତାଙ୍କୁ କିସ୍ କଲି। ଜିଜୁ ପଚାରିଲେ କଣ ଭଲ ଲାଗିଲା ତ? ମୁଁ କିଛି ନ କହି ହସି ହସି ଚାଲିଗଲି। ବୀର୍ ସଫା କରିବାକୁ ଗଲାବେଳେ ବାହାରେ କବାଟ ବାଡେଇବା ଶବ୍ଦ ଆସିଲା। ଲୁଚିକି ଦେଖେ ତହ ଦିଦି ଆସିଛି। ଜପ୍ଟି ଜପ୍ଟି ଡ୍ରେସ ପିନ୍ଧି ଆସିଲି କବାଟ ଖୋଲିବାକୁ। ଦେଖୁଲି ଦିଦି ସାମ୍ନାରେ। ଆଉ ସେ କହିଲା ମୁଁ ଅଧା ଘଣ୍ଟା ହେଲା ଝରକା ପାଖରେ ଠିଆ ହୋଇଛ।